ଦେଖନ୍ତୁ ସେମାନଙ୍କର 113 ତା ସାଙ୍ଗରେ କଂଗ୍ରେସର 9 ମିଶିଗଲା ପରେ ଏକ ସମ୍ପୂର୍ଣ୍ଣ ବାହୁବଳୀ ସରକାର ତାର କ୍ଷମତା ପ୍ରଦର୍ଶନ କରୁଛି ତେଣୁ କାଳେ ୟେସ୍ ବ୍ୟାଙ୍କ ଫ୍ରଡ୍ ଭଳି ଆଇସିସିଆଇ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ ବନ୍ଧନ ବ୍ୟାଙ୍କ ଭଳି ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଟଙ୍କା ରଖିଛନ୍ତି ସେ ଟଙ୍କାର ଯେଉଁମାନେ ରଖିଛନ୍ତି ଏଇ ୟେସ୍ ବ୍ୟାଙ୍କ ଭଳି ଏକ ଅବସ୍ଥା ଯେଉଁଥିପାଇଁ 22ଟା ବ୍ୟାଙ୍କକୁ ଓଡ଼ିଶାର RBI ଗାଇଡ଼ଲାଇନ୍ ଦେଇଛି ଯେ ତୁମେ କୌଣସି ପ୍ରକାର ବିଜନେସ୍ ଟ୍ରାଞ୍ଜାକ୍ସନ୍ ଆଉ କରିପାରିବ ନାହିଁ ଏଥିରୁ ଜଣାପଡ଼ୁଛି ସାରା ଓଡ଼ିଶାରେ ଯେ ଯେଉଁ ବ୍ୟାଙ୍କିଂ ସିଷ୍ଟମରେ ପ୍ରବଳ ଘୋଟାଲା ହେଇଛି ଇଏ ଘୋଟାଲା ଧରା ପଡ଼ିଯିବା ଆଶଙ୍କା କରି ମୁଖ୍ୟମନ୍ତ୍ରୀ ହାଉସକୁ ଆର୍ଜନ କରିଦେଲେ କରୋନାକୁ ଆପଣ କେତେ ଗୁରୁତ୍ୱ ଦେଉଛନ୍ତି ଯଦି ଦେଖିବେ ସମଗ୍ର ଦେଶ ଏଥିପାଇଁ ଭୟଭୀତ ବିଧାନସଭାରେ ବିଧାୟକମାନେ ଭୟଭୀତ କି ବିଧାନସଭାରେ ବିଧାୟକମାନେ କାହିଁକି ଭୟଭୀତ ହେବେ ଶିର ନାହିଁ ଶିର ନାସ୍ତି ପୀଡ଼ା ନଈ ନଦୀ ଲଙ୍ଗଳା ପାର୍ଲାମେଣ୍ଟ ଚାଲିଛି ପାର୍ଲାମେଣ୍ଟର ବିଜେଡ଼ି ବାଲା ତ ସେଠି ଯୋଗ ଦେଉଛନ୍ତି ଏଠି ବିଜେଡ଼ିର କ'ଣ ହେଇଗଲା ହାଉସକୁ ବନ୍ଦ କରିଦେଉଛନ୍ତି ସେଠି ଯାଇକି ସୀତାରମଣଙ୍କୁ ଭେଟୁଛନ୍ତି ଆମ ଟଙ୍କା କେମିତି ଫେରିବ ଏଠି ଆସିବାକୁ ବନ୍ଦ ଯଦି ବନ୍ଦ କଲ ତାହେଲେ ସର୍ବଦଳୀୟ ବୈଠକ ଡାକିଥାନ୍ତେ ମୁଖ୍ୟମନ୍ତ୍ରୀ ଏଭଳି ଏକ ସେନ୍ସିଟିଭ୍ ମ୍ୟାଟରରେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ହାଉସକୁ କନଫିଡେନ୍ସକୁ ନେଇଥାନ୍ତେ ଆଲୋଚନା ହେଇଥାନ୍ତା ତାପରେ ନିଷ୍କର୍ଷ ଆସିଥାନ୍ତା ଏକପାଖିଆ କରିବାର କାରଣ ୟେସ୍ ବ୍ୟାଙ୍କ ଭଳି ଯେଉଁ ଫ୍ରଡ୍ ବ୍ୟାଙ୍କ ଅଛି ସେ ଟଙ୍କା ଧରା ପଡ଼ିଯିବା ଭୟରେ ଏ ଗୃହକୁ ଅଚଳ କରିଦେଲେ ବିଜୟ ସାହୁଙ୍କର କ'ଣ ଭୂମିକା ରହିଛି ଜଣାପଡ଼ିଯିବ ବୋଲି ଆପଣ ଆଶା କରୁଛନ୍ତି ଦୁଇଟା ବିଜୟ ସାହୁ ଅଛନ୍ତି ଗୋଟେ ବାଚସ୍ପତିଙ୍କର ଯିଏ ସହକର୍ମୀ ଅଛନ୍ତି ସିଏ ବିଜୟ ସାହୁ ଆଉ ଜଣେ ବିଜୟ ସାହୁ ଯିଏ ସରକାରଙ୍କ ପରାମର୍ଶଦାତା କେଉଁ ବିଜୟ ସାହୁ କଥା ଆକାଉଣ୍ଟାଣ୍ଟ କଥା କୁହାଯାଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ ତ ହେଉଛନ୍ତି ଇଏ ଦୋଳ ପୁନେଇର କଳାକ ନେଇ ତାଙ୍କରି ଯୁଗ ତ ଏତେ ସବୁ କାରନାମା ହେଇଛି ଇଏ ବାବୁମାନେ ଯିଏ IAS ଅଫିସର କ'ଣ ଜାଣିଥିଲେ କେଉଁଠି କ'ଣ ଏଇ ବାବୁ ହିଁ ତାଙ୍କୁ ଶିଖାଇଛନ୍ତି ଏଇଠି ରଖ ଏତିକି ମିଳିବ କିକ୍ ବ୍ୟାକ୍ ଏଇଠି ରଖ ସୁଇଜରଲ୍ୟାଣ୍ଡ ଯିବା ପାଇଁ ଟିକେଟ୍ ମିଳିବ ରାଣା କପୁର ସାଙ୍ଗର ଏ ତ ହେଉଛି ସେଇଥିରେ ହେଉଛି କଳାକ ନାହିଁ ଗୃହ କମିଟି ତ ଗଠନ ହେଲା ଆଜି ପ୍ରସ୍ତାବ ବି ପାରିତ ହେଲା ଗୃହ କମିଟି ବି ଗଠନ ହେଉଛି ଆପଣ ତାକୁ ନେଇ କେମିତି ଦେଖୁଛନ୍ତି ଗୃହ କମିଟି ଗଠନ ଗୃହ କମିଟିର ମଡ୍ୟୁଲେସନ୍ ସେ ଡିକ୍ଲେୟାର କରିନାହାନ୍ତି କିଏ ଚେୟାରମ୍ୟାନ୍ ହେଲେ କିଏ କିଏ ମେମ୍ବର ହେଲେ କ'ଣ ହେଲେ କିଛି କଥା ନାହିଁ ତାକୁ ଷ୍ଟପ୍ ବ୍ୟାକ୍ କରିଦେଲେ ବିଧାନସଭାକୁ ଅଚଳ କରିଦେଲେ କେଉଁଦିନ ଗୌର କମିଟି ହେବ ତଦନ୍ତର କିଛି ଲାଭ ହେବ ଏଇଟା ଦିବାଲୋକରେ ଲଣ୍ଠନ ଜାଳି ଲୋକଙ୍କୁ ହାର୍କିନ୍ ଦେଖେଇବା କଥା